ସଭାପତି ମହୋଦୟ, ଉପସ୍ଥିତ ଗୁରୁଜୀ ଗୁରୁମା ବୃନ୍ଦ ଏବଂ ମୋର ଅତି ସ୍ନେହର ଛୋଟ ଓ ବଡ଼ ଭାଇ ଭଉଣୀମାନେ, ଶିଶୁର ପ୍ରତିଭା ଅନ୍ୱେଷଣ ଉତ୍ସବ ସୁରଭି 2024କୁ ମୁଁ ସ୍ୱାଗତ ଜଣାଉଛି। ଆଜିର ବକ୍ତୃତା ପ୍ରତିଯୋଗିତାରେ ଅଂଶଗ୍ରହଣ କରି ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜିର ଆଲୋଚ୍ୟ ବିଷୟବସ୍ତୁ ହେଉଛି ଓଡ଼ିଶାର ଲୋକକଳା ସମୃଦ୍ଧିରେ ମୋର ଭୂମିକା। ଓଡ଼ିଶାର ଲୋକକଳା ବେଶ ପୁରାତନ, ସମୃଦ୍ଧି ଓ ଲୋକପ୍ରିୟ ଅଟେ। ଆମ ସମଗ୍ର ଓଡ଼ିଶାକୁ ବିଚାର କରିବାକୁ ଗଲେ ଆମ ଲୋକକଳାର କୌଣସି ତୁଳନା କରାଯାଇପାରିବ ନାହିଁ। କଳା ଆମ ରାଜ୍ୟର ସମସ୍ତ କଳାମାନଙ୍କୁ ଏକତା ସୂତ୍ରରେ ବାନ୍ଧି ରଖିଛି। ଅତୀତରେ ଆମ ଲୋକକଳା ରାଜ୍ୟ ବାହାରେ ତଥା ଦେଶ ବିଦେଶରେ ମଧ୍ୟ ବେଶ ନାଁ କରି ଖ୍ୟାତି ଅର୍ଜନ କରିଛି। ଓଡ଼ିଶାର ଲୋକକଳା ପରିବେଶିତ କଳାକାରମାନେ ସରକାରଙ୍କ ଦ୍ୱାରା ବିଭିନ୍ନ ଉପାଧିରେ ଭୂଷିତ ହୋଇଛନ୍ତି, ଯେପରି ସମ୍ବଲପୁରୀ ଲୋକ ଗୀତ ଗାୟକ ଡକ୍ଟର ଜିତେନ୍ଦ୍ର ହରିପାଲ ଭାରତ ସରକାରଙ୍କ ଦ୍ୱାରା ପଦ୍ମଶ୍ରୀ ଉପାଧି ପାଇଛନ୍ତି। ମୁଁ ଏଠାରେ କହି ରଖିବାକୁ ଚାହେଁ, ଓଡ଼ିଶାର ଲୋକକଳା ମୁଁ ଏଠାରେ କହି ରଖିବାକୁ ଚାହେଁ, ମୋ ଜେଜେଙ୍କ ଠାରୁ ଶୁଣିବାକୁ ପାଇଥିଲି, ଗ୍ରାମାଞ୍ଚଳରେ ଦେଖାଯାଉଥିବା ଗୁଟକା କେନ୍ଦରା, କଣ୍ଢେଇ ନାଚ ବିଲୁପ୍ତ ହେବାକୁ ବସିଲାଣି। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ କଳା, ଜୟ କଳାକାର।